ସାବିତ୍ରୀ ଲୋ, ଖାଇସାରିଲୁଣି? କି ପୁଅ ଦିଟା ଜନ୍ମ କରିଥିଲି ଯେ ଦୁଇ ଭାଇ ଭିତରେ କଥା ହେଲେନି, ଆଉ ଆମ ସ୍ୱାମୀ ସ୍ତ୍ରୀ ଭିତରେ ବି କଥା ହେବାକୁ ମନା କରିଦେଲେ। ହଁ ହଉ, ସାବିତ୍ରୀଟା କ'ଣ ପାଇଁ ଏପର୍ଯ୍ୟନ୍ତ ଆସିନି? କାଲି ଏତେବେଳକୁ ଆସିଥିଲା ହାରି ଛାତ ଉପରକୁ, ଆଜି କ'ଣ ପାଇଁ ଏପର୍ଯ୍ୟନ୍ତ ଆସିନି? ଆସୁ, ଯେତେବେଳେ ଆସୁଛି ଆସୁ, ତାକୁ ଟିକେ ଦେଖିକିରି ଯିବି। ସାବିତ୍ରୀ, ଏ ସାବିତ୍ରୀ, ସାବିତ୍ରୀ